ନମସ୍କାର। ସକାଳ ମାନେ ନୂଆଦିନ, ନୂଆଦିନରେ ଆମର ଦିନଚର୍ଯ୍ୟା ଗତାନୁଗତିକ, ହେଲେ ବି ଆମେ ଆମ ଚାରିପାଖର ଖବର ତ ଜାଣିବା ନା। ସ୍ୱାଗତ କରୁଛୁ ଆଞ୍ଚଳିକ ସମ୍ବାଦର ସକାଳର ଖବରକୁ। ମୁଁ ଜ୍ୟୋତିସ୍ମିତା ଆପଣମାନଙ୍କୁ ନେଇଯାଉଛି ଖବରର ଦୁନିଆକୁ। ବଲାଙ୍ଗୀର ଏକ ଭୌଗୋଳିକ ଭୂଖଣ୍ଡ କେବଳ ନୁହେଁ, ଏହା କଳା ସାହିତ୍ୟ ସଂସ୍କୃତିର ଶ୍ରେଷ୍ଠ କ୍ଷେତ୍ର। ଏହାର ଲୋକନୃତ୍ୟ ଓ ସଙ୍ଗୀତକୁ ସର୍ବଭାରତୀୟ ସ୍ତରରେ ପରିଚିତ କରିବାକୁ ଓ ସାଂସ୍କୃତିକ ଭାବ ଆଦାନ ପ୍ରଦାନ କରିବାକୁ ଲୋକକଳା ଉତ୍ସବର ଆୟୋଜନ ଏକ ଶ୍ରେଷ୍ଠ ପଦକ୍ଷେପ। ଆମର ପରିଚୟ ଆମର କଳା ସାହିତ୍ୟ ସଂସ୍କୃତି ହିଁ ହେଉ ବୋଲି ଦୁଲଦୁଲି କଳା ପରିଷଦ ଦ୍ୱାରା ଆୟୋଜିତ ଅଷ୍ଟମ ଲୋକକଳା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ ସଭାର ବରେଣ୍ୟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଦୁଲଦୁଲି କଳା ପରିଷଦର ସଭାପତି ପ୍ରଭାସ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସନ୍ଦୀପ କୁମାର କୁଅନ୍ଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ଦ୍ୱିତୀୟ ଦିନର ସାଂସ୍କୃତିକ ସଭାରେ ବରେଣ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରଭାସ ସିଂ, ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବ୍ୟଙ୍ଗ କବି ରସରାଜ ଅଚ୍ୟୁତ ପୁରୋହିତ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଦୁଲଦୁଲି କଳା ପରିଷଦର ପ୍ରଥମ ନୃତ୍ୟ ନିର୍ଦ୍ଦେଶକ ସରୋଜ ମହାରଣାଙ୍କୁ ଲୋକକଳା ସମ୍ମାନରେ ସମ୍ମାନିତ କରି ମାନପତ୍ର, ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ମାନପତ୍ର ପାଠ ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଲଲିତ କୁମାର ସାହୁ। ପରେ ପରେ ଆରମ୍ଭ ହୋଇଥିଲା ଲୋକକଳା ଉତ୍ସବର ସାଂସ୍କୃତିକ ସନ୍ଧ୍ୟା। ଗୁଜରାତର ଡାଣ୍ଡିଆ, ସଢ଼େଇ କଳା ଛଉ, ବାଦୋ ଆସାମ, ନାଟୁଆ ଝାଡ଼ଖଣ୍ଡ, ଦୁଲଦୁଲିର ନଚନିଆ, ସମଲେଶ୍ୱରୀ କଳା ପରିଷଦ, ଭାଲେରର ଚୁଟକୁଚୁଟା ପରିବେଷଣ କରାଯାଇଥିଲା। ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅର୍ଜୁନ ସାହୁ ଓ ମାନସୀ ସାହୁ। ସାଂସ୍କୃତିକ ସଭା ଆଗରୁ ଗୀତିକାର ବ୍ରହ୍ମାନନ୍ଦ ବଞ୍ଚୋର, କଣ୍ଠଶିଳ୍ପୀ ନବୀନ କିଶୋର କୁଅଁର ଓ ଜୟପ୍ରକାଶ ପୂଜାରୀଙ୍କ ପରିଚାଳନାରେ ଲୋକଗୀତ ପରିବେଷଣ କରିଥିଲେ ଗୋପାଳ ଥନାପତି, ଅପରୂପା ମହାନ୍ତି, ବ୍ୟାସଦେବ ପୁରୋହିତ, ଉଷାରାଣୀ ବାରିକ, ପିସିକେଶନ ଦୀପ, ନବୀନ କୁଅଁର, ସସ୍ମିତା ବେହେରା ଓ ସୋମ ବାବୁ। ଲୋକସଙ୍ଗୀତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଦିଲୀପ କୁମାର ଦୀପ। ମତାମତ ନିଶ୍ଚୟ ଦେବି। ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ ତେବେ ସବସ୍କ୍ରାଇବ କରନ୍ତୁ, ତାପରେ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଓ ତାପରେ ଅଲ୍କୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣମାନଙ୍କ ପାଖରେ।